Victoria's Secret supermodel hi, hello, ନମସ୍କାର। ଆମେ ନେଉଟସାହି ପିଲା କିଛି ବାହାରି ଯାଇଥିଲୁ ପୁରୀ ଅଭିମୁଖେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ଷ୍ଟେସନରେ ଯାଇ ଷ୍ଟେସନରେ ବସିଗଲୁ। କିଛି ସମୟ ଆମେ ଲୁଡ଼ୁ ଖେଳିବୁ ବୋଲି ସ୍ଥିର କଲୁ। 20 ଟଙ୍କା ଲେଖା ଲୁଡ଼ୁରେ ଆମେ ବାଜି ଲଗାଇଲୁ। ମନୁ କିନ୍ତୁ ହାରିଗଲା। ସେଇ ପଇସାରେ ଆମେ ଜଳଖିଆ ଖାଇଦେଲୁ। ନାଇଁ ନାଇଁ, ସେଇ ପଇସାରେ ନୁହେଁ, ଆମେ କିଣିକି ଖାଇଦେଲୁ। ତାପରେ ଆମେ କାଳିଆ ବାବୁ ନିଦରେ ଶୋଇପଡ଼ିଲେ। ଘରେ ବୋଧେ ପଖାଳ ଖାଇକି ଟିକେ ଆସିଥିଲେ। ରବୀନ ଭାଇ ସେଇ କଥା କହୁଛନ୍ତି ଯେ କାଳିଆ ବୋଧେ ସକାଳେ ପଖାଳ ଖାଇକି ଆସିଥିଲା। ନହେଲେ ଆମେ ଇଟିଲି ଦରକାର ଖାଇଲୁ, ଆମକୁ ନିଦ ନାହିଁ, ସିଏ କାହିଁ ଶୋଇପଡ଼ିଲା? ତାପରେ ଆମେ ସମସ୍ତେ ବାଟରେ ଏନ୍ଜୟ କରି କରି, ପବନ ଖାଇ ପୁରୀ ଅଭିମୁଖେ ଯାଉଥିବା ବେଳେ ଗୋଟେ ପିଲା କହିଲା, "ଭାଇ, ଆମେ ପୁରୀରେ ପହଞ୍ଚିଗଲେ।" ଛୁଆ ଆମର ପୁରା ଏକ୍ସାଇଟେଡ଼। ତା ଭିତରେ ଜଣେ ହାତ ବଳେଇ ମୁଣ୍ଡ ଗୁଞ୍ଜିକି ଦେଖି ପକାଉଛି, ଆରେ, ସତରେ କ'ଣ ଆମେ ଏତେ ଶୀଘ୍ର ପୁରୀରେ ପହଞ୍ଚିଗଲେ? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମକୁ ଟ୍ରେନ୍ ବହୁତ ଶୀଘ୍ର ପୁରା ଟାଇମ୍ରେ ଆଣିକି ଆମକୁ ପୁରୀରେ ପହଞ୍ଚେଇ ଦେଇଥିଲା। ପାଖାପାଖି ଆମେ ପହଞ୍ଚିଲା ପରେ ବୋଧେ ତଥାପି 12:30 ଖଣ୍ଡେ ପୁରୀରେ ହେଇଯାଇଥିଲା। ତାପରେ ଆମେ ଏବେ ସବୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇଲା ପରେ ଆମର ବଣ୍ଟି ବାବୁ କହିଲେ, "ଦେଖ ଭାଇମାନେ, ଆମେ ଏତେ ଜଣ ପିଲା ହେଲେଣି, ସମସ୍ତେ ଆମେ ଲାଇନ୍ରେ ଯିବା। କେହି ଯେମିତି ଲାଇନ୍ରେ ଏପଟ ସେପଟ ନ ହୁଏ। ଆଉ ଯିଏ ଲାଇନ୍ରେ ଏପଟ ସେପଟ ହେବ, ମୁଁ ତାକୁ ପାଣିରେ ବୁଡ଼େଇବି।" ସେଠୁ ସାଙ୍ଗେ ସବୁ ସମସ୍ତେ ମୋ ଲାଇନ୍ ପଛରେ ଲାଗିଗଲେ। ଗୋଟେ ଗୋଟେ କରି ଲାଇନ୍ରେ ଚାଲିଲେ। ତା ଭିତରେ ମନୁ କହୁଥାଏ, "ଆରେ ଭାଇ, ଲାଇନ୍ ସିଷ୍ଟମ୍ କ'ଣ? ଦେଖୁନ ତା ମୁହଁ କେମିତି ହେଇଯାଇଛି।" ଆଉ କିଛି ପିଲା କହିଲେ, "ହଁ ଭାଇ, ବଢ଼ିଆ ହେଇଛି, ଆମେ ସୁରୁଖୁରୁରେ ଚାଲିଲେ।" ମନୁ ନାଁ ହେଉଛି ଦାନବ। ସମସ୍ତେ ମନେ ରଖିଥିବ, ସବୁ ବ୍ଲଗ୍ରେ ମୋର ସେ ଦାନବକୁ ଦେଖିବାକୁ ପାଇବ। ସେଇଠୁ ଏବେ ସାଙ୍ଗେ ସାଙ୍ଗେ ଆମେ କ'ଣ ହେଲା ନା, ସେଇଠୁ ଅଟୋ କରି ଆମେ ରୁମ୍ରେ ପହଞ୍ଚିଗଲୁ। କ୍ରିଷ୍ଣା ସାଇଡ଼୍, କ୍ରିଷ୍ଣା ସି ସାଇଡ଼୍ସ ରୁମ୍ରେ ପହଞ୍ଚିଲା ପରେ ଆମେ ସେଠି ରେଷ୍ଟ ନେଇକି ସୁଇମିଂ ପୁଲ୍କୁ ବାହାରିଗଲୁ। ସୁଇମିଂ ପୁଲ୍ରେ ଭରା ଏନ୍ଜୟ କଲୁ। ଯିଏ ଲାଇନ୍ର ବିଚ୍ୟୁତ ହେଇଥିଲା, ତାକୁ ଏବେ ସାଙ୍ଗେ ସାଙ୍ଗେ ବୁଡ଼ା ଷ୍ଟାର୍ଟ ହେଇଗଲା। ହେଇ ଦେଖନ୍ତୁ। ତାପରେ ମୋ ସାଙ୍ଗରେ କହିଲା, ଭାଇ, ବାଳୁଙ୍ଗା କହିଲା, କହିଲା, "ଭାଇ, ମୁଁ ଟିକେ ତୁମ ଉପରେ ଡେଇଁବି।" ଏଠୁ ମୋ ଉପରେ ଚଢ଼ିଲା। ଆରେ ଭାଇ, କ'ଣ କହିବି ଆଉ, ଚଢ଼ି ତ ଯାଇଛି। ଆଉ ଚଢ଼ିଲା ପରେ ଆଉ ଡେଇଁବ ବୋଲି କ'ଣ, ସେଇଠି ତ ଠିଆ ହେଇଛି। ଆଉ ମୁଁ ଆଉ ତାକୁ ନ ରଖି ସିଧା ଦେଲି ବୁଡ଼େଇ ପାଣି ଭିତରେ। ବୁଡ଼ିକି କହୁଛି, "ଭାଇ, ମୁଁ ପୁରା ଅଣନିଶ୍ୱାସ ହେଇଗଲି।" ସେଇଠୁ ସିଧା ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିଗଲୁ। ସେଠି ଜଗାକୁ ଦର୍ଶନ କରିଦେଲୁ। ଜଗା ଦର୍ଶନରେ ଟିକେ ବିଳମ୍ବ ହେଇଗଲା, କାହିଁକିନା ସେଦିନ ଆମର ମୁଖ୍ୟମନ୍ତ୍ରୀ ଏବଂ ଜେପି ନଡ୍ଡା ଆସିଥିଲେ। ସନ୍ଧ୍ୟାବେଳେ ଆମେ ସିଧାସଳଖ ବିଚ୍ରେ ପହଞ୍ଚିଗଲୁ। ବିଚ୍ରେ 23ଟା ଚେୟାର ଭଡ଼ା ନେଇଗଲୁ। ଭଡ଼ା ନେଇ ପୁରା ଏକ ଘଣ୍ଟା ମଜା ନେଲୁ। 30 ଟଙ୍କା ଲେଖା କହିଲା। ଯେହେତୁ ଏତେ ପିଲା, ଆମେ ବାର୍ଗେନିଂ କରିକି, ବାର୍ଗେନିଂ ପାଇଁ ତ ଆମର ବଣ୍ଟି ଅଛି, ବଣ୍ଟି ଆମର ବାର୍ଗେନିଂ କରିଦେଲା। ଆମେ ଭାଇ 20 ଟଙ୍କା ଲେଖା ଘଣ୍ଟାକେ ସିଟ୍ରେ ବସିଗଲୁ। ତା ଭିତରେ ଆମର ଦାନବ କହୁଛି, "ଭାଇ, 20 ଟଙ୍କା ନୁହେଁ, ମୁଁ 10 ଟଙ୍କାରେ କରିଦେଇଥାନ୍ତି।" ଆରେ, ତୁ ଯଦି 10 ଟଙ୍କାରେ କରିଦେଇଥାନ୍ତୁ, ଆମକୁ ଆଗରୁ କହିଲୁନି? ବଳିଆ କହିଲା, "ନାଇଁ ନାଇଁ ଭାଇ, ଠିକ୍ ଅଛି 20 ଟଙ୍କା, ତୁମେ ଆଉ ଏମିତି କିଛି କୁହ ନା।" ସେଇଠୁ ଟିକେ ସମୁଦ୍ର କୂଳ ଯାଇ ଫଟୋ ଫଟୋ ଉଠେଇ ପୁଣି ଆସିଲୁ। ବଳିଆ କହିଲା, "ଭାଇ, ମୁଁ ଚାଲିଲି, କାଲି ବଣଭୋଜି ପାଇଁ ରେଡ଼ି।" ବଣଭୋଜି ପାଇଁ କାଲି ସକାଳେ ସେଇଠୁ ବାହାରିଗଲୁ ରାମଚଣ୍ଡୀ। ରାମଚଣ୍ଡୀରେ ବଣ୍ଟି କହିଲା, "ଭାଇ, ସାଧା ଆଇଁଷ ଅଲଗା ଅଲଗା, ତୁମେ ସେପଟେ ସାଧା କର, ମୁଁ ଭାଇ ମୋର ଏପଟେ ଆଇଁଷ କରୁଛି।" କିନ୍ତୁ କିଛି ସମୟ ପରେ ବଣ୍ଟି କହିଲା, "ମୁଁ ଆଇଁଷ ଖାଇବି।" ସାଧାରୁ ଚେଞ୍ଜ ହେଇଗଲା, ଗଲା ଆଇଁଷରେ ହାତ ମାରିଲା। କାଳିଆର ସୁମନର କଲେ ଆମର ପନିର ଆଉ ଡାଲି, ପୁରା ଡାଲ ଫ୍ରାଏ। ଏପଟେ ଆମର ଚାଲିଲା। ବଣ୍ଟି ଆସିକି ଦେଖିଲା ବେଳକୁ ମଟନରେ ହାତ ମାରିଲା। କହିଲା, "ମୁଁ ଆଜି ଚଳେଇ ଦେବି।" ରବିବାର ସିଏ କ'ଣ ଖାଏନି, କିନ୍ତୁ ଆଜି କହିଲା ମଟନ୍, ଯେଉଁ ବ୍ରହ୍ମଗିରିରୁ ସ୍ପେଶାଲ୍ ମଟନ୍ ଆସିଥିଲା, କହିଲା, "ମୁଁ ଖାଇବି।" ଆଉ ମଟନ୍ ସେଇଠୁ ତାର କଷିଲା। ସେପଟେ ମଳାଇ ପୂଜାରେ, "ଭାଇ, କ'ଣ ନାଚୁଛ? ରୋଷେଇ ଏତେ ଲେଟ୍ ହେଲାଣି, ଖାଇବାକୁ ଭୋକ କଲାଣି।" ଛୁଆ କିନ୍ତୁ ଭାଇ କାହାକୁ ଶୁଣିବେ? ଛୁଆ ତ ତାଙ୍କର ନାଚିବାରେ ବ୍ୟସ୍ତ, ଆଉ ଖାଇବାକୁ ଆଉ କିଏ ପଚାରୁଛି? ଛୁଆ ତାଙ୍କର ନାଚିଲେ, ନାଚିଲେ, ନାଚିଲେ। ସେଠୁ ଲାଷ୍ଟକୁ ଯେତେବେଳେ ଭୋକ ଟାଇମ୍ ହେଇଗଲା 3:30 ବେଳେ, ଆଉ ଭାଇ ନାଚି ପାରିଲେ ନାହିଁ। କହିଲେ, "ଆଉ ଭାଇ, ଚାଲ, ଖାଇବାକୁ ଦିଅ, ଭୋକ କଲାଣି।" ସେପଟେ ଆମର ଯେତିକ ସବୁ ରୋଷେଇଆ ଟିମ୍ ଲାଗିଥିଲେ, ସିଏ କହିଲେ, "ଭାଇ, ଆଉ 10 ମିନିଟ୍ ଟିକେ ନାଚିଦିଅ।" ଛୁଆ କହିଲେ, "ହଉ ଭାଇ, ଆମେ ନାଚିକି ଯାଉଛୁ।" ଆଉ ତା ଭିତରୁ ସୋନୁ ଆଉ ଦୁଇ ତିନିଟା ପିଲା ଭୋକ କଲା ବୋଲି ସାଇଡ଼୍ ହେଇକି ପଳେଇ ଆଇଲେ। ଅଜୁ କିନ୍ତୁ ଭାଇ ହାର ମାନିବା ନାହିଁ। ସିଏ ତାର ଖାଲି ଘାଇ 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 ହେଲା। ଆଉ ଛୁଆ ତାପରେ ତ ଆଉ ସମ୍ଭାଳି ପାଇଲେନି ଯେତେବେଳେ। ମୁଁ କହିଲି, "ଏ ଭାଇ, ରୋଷେଇଆ ବାଲାରେ, ଖାଇବା ଶୀଘ୍ର କର।" ଖାଇବା ସେପଟେ ରେଡ଼ି ହେଲା ଭିତରେ ମଳା ହେଇଗଲା, "ଏ ଭାଇ, ମୁଁ ଆଉ ଏତେ ସମୟ ଅପେକ୍ଷା କରିପାରିବିନି, ଭୋକ କଲାଣି, ତୁମେ ଯାହା କରୁଛ ଶୀଘ୍ର କର।" ଛୁଆ କହିଲେ, "ମଳା ଭାଇ, ଆମେ ବି ସେୟା କରୁଛୁ ଯେ ଆଉ ଟିକେ 10 ମିନିଟ୍ ରୁହ।" 10 ମିନିଟ୍ ସେଠୁ ପୁଣି ନାଚିଲେ। କିଏ ଭାଇ କାହା ଉପରେ ମାଡ଼ି ବସୁଥାଏ, କିଏ କାହା ଉପରେ ଭାଇ ଗଡ଼ି ବସୁଥାଏ। ତାପରେ ଛୁଆ କହିଲେ, "ଭାଇ, ତମ ଟିକେ ଆସ, ଆମେ ଟିକେ ସେଲ୍ଫି ଭିଡ଼ିଓ କରିବା।" ସେଲ୍ଫି ଭିଡ଼ିଓ ପରେ ସାଙ୍ଗେ ସାଙ୍ଗେ ଆମେ କହିଲେ, "ଚାଲ ଯିବା ଖାଇବାକୁ।" ସେଠୁ ଖାଇବା ବଢ଼ା ହେଲା। ଖାଇବା ଆମର ସାଧା ଆଉ ଆମିଷ ଅଲଗା ଅଲଗା ହେଇଥିଲା। ଖାଇଲୁ। ତାପରେ ଆମ ବ୍ୟାନରକୁ ଟିକେ ଦେଖିଦିଅନ୍ତୁ, ଆମ ନାଁ ବି ମନେ ରଖିଥାନ୍ତୁ, ଭାଗବତ ସଂକୀର୍ତ୍ତନ ମଣ୍ଡଳୀ, ନେହେରୁ ସାହି, ଆଗ୍ରାହାଟ। ଛୁଆମାନେ ଆମର ବସିଗଲେ। ଏପଟେ ସବୁ ହେଉଛନ୍ତି ଆମିଷ ପିଲା। ଏମାନେ ଆମର ରକି, ଲୁଲୁ, ବିକି, ମୁନା, ଟେରୁ, ଇଏ ହେଉଛନ୍ତି ଆମର ସବୁ ସାଧା ପାଟି। ଖାଇସାରିଲା ପରେ ଆମେ ସିଧାସଳଖ ବାହାରି ଗଲୁ ପୁରୀ ବସଷ୍ଟାଣ୍ଡ। ଟଙ୍କା 30 ଟଙ୍କା ଦେଇ ସିଧାସଳଖ ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ମୁନା ଟିକେ ମୋ ସାଙ୍ଗରେ ଲାଗିଥିଲା ବୋଲି ମୁଁ ଟିକେ ମୁନା ସାଙ୍ଗରେ ଲାଗିଥିଲି ଆଉ। ତାପରେ ଆମେ ସିଧାସଳଖ ପୁରୀ ବସଷ୍ଟାଣ୍ଡରୁ ବାହାରିଲୁ ମୋ ବସ୍ରେ ଘରକୁ। ତାପରେ ମନେ ପଡ଼ିଲା, ଆରେ ଭାଇ, ମୋ ବସ୍ ତ ଆମକୁ ଲିଙ୍କ ରୋଡ଼ରେ ଛାଡ଼ିବ, ସେଠୁ ପୁଣି କେମିତି ଯିବା? ସେଠୁ ଶୀଘ୍ର ଆମେ ଫୋନ୍ ମାରିଲୁ ଟାଟା ସଫାରି ବାପି ବାବୁଙ୍କୁ। ବାପି ବାବୁ ଆସିକି ଆମ ଘରେ ଛାଡ଼ିଲେ। Thanks for watching Money Vlog. Subscribe କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।